ମଦଟା ଦି ଜଣ ମିଶିକି ପିଆଯାଏ, ଶଳା ଭେଟିକି ମିଶିକି ଚେଷ୍ଟା କରିବା ପୁରୁଷଟା ଫେସ୍ ଦେଖିଲେ ଜଣା ପଡୁଛି ନା ମଦ ପିଇକି ପିଏ କରିବ। ଆରେ ଯିଏ ନ ପିଛି ମଦ ସିଏ କି ମରଦ। ଆଉ ଶୁଣ, ମଦଟା ପିଇଲେ ନା ତମ ବଡିଟା ଏକଦମ ରିଲାକ୍ସ ରିଲାକ୍ସ, ଆଉ ତମର ଏଇ ଯୋଉ ଭଙ୍ଗା ଭୃତ୍ୟଟା ଆଉ ଏକଦମ ରିଲାକ୍ସ ହେଇଯିବ। ଆଉ କଣ କହୁଛ ସରି ଭାଇ, ସେ ମଦ ଅଭ୍ୟାସ ମୋର ନାହିଁ। ମୁଁ କଣ ଜାଣିବି, ଆଜି ତୁ ଶଳା ମୋ ସାଙ୍ଗରେ ଚେସ୍ କରିବୁ ମାନେ କରେ, ଅଳ୍ପ କରିବୁ ତତେ ଆଜି ମୁଁ ଜବରଦସ୍ତ ପିଆଇ। ତାକୁ ଜୋର ଜବରଦସ୍ତ ପିଆଇ ଦିଅ ଭାଇ।
ଭୁଲ ନାହିଁ କହିଦେବ, ମୋ ନିଜ ଆଖିରେ ମୁଁ ସବୁ ଦେଖି ସାରିଲା ପରେ ତମେ କୋଉଟା ଭୁଲ ଆଉ କୋଉଟା ଠିକ ମତେ ଶିଖେଇବ। ଆଶିଷ ଥରେ କହିଲା, ତମେ ଯାହା ଦେଖିଛ ସମ୍ପୂର୍ଣ୍ଣ ଭୁଲ ଦେଖିଛ, ଜାଣିଛ ଏଇ ଟାଙ୍କୁ ବସିବା ପାଇଁ ଚକ୍ରାନ୍ତ କରିଛି।